ଏଠି ମାନେ ବହୁତ ଟସର ଗଛ ଅଛି। ସବୁ ଅର୍ଜୁନ ଗଛ ପୁରା ଏଠି ସବୁ ସେ ଟସର କିଛି ଗଛ ନଥାଏ, ଟସର ଗୋଟେ ପୋକ। ରେଶମ ହୁଏ ପ୍ରଡକ୍ଟ। ସେଇ ପୋକଟାକୁ ହେଲା ଅର୍ଜୁନ, ସେ ପୋକଟାକୁ ଚାଷ କରାଯାଏ। ସିଏ ତାର ଯୋଉ ଘରଟା ତିଆରି କରେ ତା ଭିତରେ ସେ ଆକ୍ଚୁଆଲି ଏଇ ଯୋଉ ଅର୍ଜୁନ ଗଛର ପତ୍ର ଖାଇକି ସେ ବଞ୍ଚେ, ଆଉ ସେଇଟା ଖାଇକି ସେ ତାର ଘର ବନାଏ। ସେଇ ଘରଟାକୁ ନେଇକି ଗରମ ପାଣିରେ ପକେଇକି ପ୍ରୋସେସିଂ କରିକି ରେଶମ ବାହାର କରେ। ସେଇଟା ଦେଖାନ୍ତି ଯୋଉ କି ମେଳା ସେଟା ମନେ ପଡୁନି, ଏଇ ହୁଏନି ନା ଜନତା ମଇଦାନରେ ଡିସେମ୍ବର ତୋଷାଳି ମେଳା। ସେଇ ତୋଷାଳି ମେଳାରେ ବହୁତ ଆସେ ସେ ଟସର। ଅର୍ଜୁନ ଗଛ ଆର ବର୍ଷ ପୁରା ଆସିଥିଲା, ମାନେ ଟସର ପୋକକୁ ପୁରା ଆଣିକି ତାକୁ ଦେଖଉଥିଲେ। ସେ ଦେଖାନ୍ତି ସେ କେମିତି ହଁ ପୋକ ଭିତରେ କେମିତି ହେଇଛି, ତାକୁ କେମିତି କଢା ହଉଛି, ପୁରା ପ୍ରୋସେସ ଟା ଦେଖୁ। ମେନ୍ ସେ ଅର୍ଜୁନ ଗଛର ପତ୍ରଟାକୁ ବହୁତ ଭଲ ପାଏ ତ, ସେ ଅର୍ଜୁନ ଗଛ ପୁରା ଏଇଠୁ କେତେ ବାଟ ଯେ ଅର୍ଜୁନ ଗଛ ଗୁଡା ହେଇଛି? ବହୁତ ବାଟ ଲାଗେ, ବହୁତ ବଡ ଏରିଆଟା। ଏଇଟା ଏଇ ପର୍ଯ୍ୟନ୍ତ ଆସିଥିଲା, ଏଇ ଯୋଉ ରୋଡ ହେଲାନି ଏ କଟି ଯାଇଛି। ଏ ଗଛ ଗୁଡା ବି କାଟିଦେଲେଣି, କଣ ପାଉଛି? ଟ୍ରିମିଂ କରିଛନ୍ତି, ପତ୍ର ହେଲେ ପୁଣି ପୋକ ଛାଡ଼ିବେ, ସବୁ ଟ୍ରିମିଂ କରାଯାଇଛି। ନହେଲେ ଲମ୍ବେ ଲମ୍ବେ ବଢିଯିବ ନା। ଏବେ ଭୁବନ ଷ୍ଟାର୍ଟ ହେଲା ନା? ବୋର୍ଡ ଗଲା, କଣ ଗଲା? ବୋର୍ଡଟା ଲଗା ହେଇଛି ଭୁବନ। ଭୁବନ ଲେଖା ହେଇଛି 20 କିଲୋମିଟର। ଏଗୁଡା ବି ସେ ଅର୍ଜୁନ ଗଛ ନା, ଏରା ଅଲଗା, ଏରା ଜଙ୍ଗଲି ଗଛ। ଏରା ଯାଉଛି ସୁକିନ୍ଦା ବନ ସରକାର, ଏଟା କଟକ। ନହେଲେ ରାସ୍ତା ଜଣା ପଡିବ ନା ସାଇଡରେ କଣ। ଏଟା ଆକ୍ଚୁଆଲି ପୁରା ଦବା କଥା ତାଙ୍କୁ। ହଁ, ଏତିକି ଟିକେ ଟିକେ ଦେଇକି ଅଧା ଅଧା ଦେଇଛନ୍ତି, ଅଧା ଅଧା ଦେଇଛନ୍ତି। କିଛି ଖରାପ ହେଇଥିବ ଜଣୁନଥିବ ନା, ବହୁତ ଦୂରରେ ଗୋଟେ ଗୋଟେ ଲଗେଇଛନ୍ତି ପରା। ଏଇଠୁ ଢେଙ୍କାନାଳ ବର୍ଡର ସରିଲା, ଯାଜପୁର ସରିଲା, ଢେଙ୍କାନାଳ ଷ୍ଟାର୍ଟ ଏଇଠି। ଏବେ ଆମେ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଏଣ୍ଟ୍ରି କଲେ। ଲୋକଙ୍କ ଘର ଥିବ ଅଧା ଆମ ଘର ପାଖକୁ ଆସିଛି। ଆମ ଗାଁରେ ଗୋଟେ ଝରଣା ଅଛି, ମାନେ ଜଙ୍ଗଲ ଅଛି ନଦୀ ସାଇଡରେ। ଆମେ ସେଠି ଯାଉ ଗାଧେଇବା ପାଇଁ ଶୀତ ଦିନିଆ। ବଡ ଝରଣା? ହଁ, ଉଷୁମ ପାଣି ବାହାରେ ଏଠୁ ପୁରା। ଓହୋ, ଏଇ ଚୁଗଲି ଫୋନ ବି କହୁଥିଲା, ବାପା ବି କୋଉଠିକି ଯାଆନ୍ତି ଝରଣାକୁ ଗାଧେଇବା ପାଇଁ, ନଦୀ ସେପଟେ। ମହିଷି ବାସ୍ନା ଆସିଲା। ଆଲୋ ତୁ କୋଉଠିକି ଆସିଲୁ? ଏଇଟା ତ ଶାଶୁଘର। ଏଠିକି ହାତୀ ଆସେନି ଜାଣିଛ ନା? ତୋତେ ବାନ୍ତି ଲାଗିଲାନି? ସେ ବିଶ୍ୱାସ କରୁନି। ଏଇଠି ହାତୀ ଆସିଥିଲା। ଘରେ ଅଛନ୍ତି ନା ଚୋର ବସିଲେଣି? देख तो शाशुर अच्छा ना तो और चोर बसिलु आमे जाई भागवत पढ़ला आपण अंदर उठी आतिले ना नाही अधर सही आई खरा खरा सुबु दिला ए समुद्र एठी अछन बापा एठी पढु जे थाउ थाउ समुद्र पळे सुन चिनी पार नदी चिनी पारी हां एथरो अधा पेंशन नेक जीबी आ समुद्र तो भूली गले आ जाउन जुआर आलोनी नमो करिनु चगुली तो चगुल ससुर हो गेले जा संधे दउथले दे साइ भागवत पढ़ु आपण बहु रागी छी आपण बहु रागी छी ना कौन दुनिया कंप्लेन जीवन का नार अच्छी जीवन तक मारी से कथा कहबो सब कथा कहबो हां सब कहबे आन चगला कहले मो मां को कहबिनी बापा को कहबी
ରାଗିକି କଣ ରାଗିଛି କଣ? ତାର କଣ କିଏ କହିଲା ଆପଣ ବୁଢୀ ବୋଲି? ଏଟା ମ୍ୟାଗି କପ୍। ତୁମର କଣ ଜୀବନ କେବେ କରିବୁ? ସମୁଦି ଆସିନାହାନ୍ତି ନା, ଖାଲି ସମୁଦି କଥା ଖାଲି ଚିନ୍ତା କରୁଛନ୍ତି, ଆଉ ଆମ କଥା କାହିଁ ଚିନ୍ତା କରିବେ? ନା ସନ୍ଧ୍ୟାବେଳେ ପିଅନ୍ତିନି। ଆଉ ତୋର ପା କଣ କମ୍ପ୍ଲେନ ଥିଲା କରୁନୁ? କିଛି ନଥିଲା, ବାରଣ୍ଡା ଥିଲା ଓ ଘର ଭଳିଆ ନଥିଲା। ବାସ୍ତୁ ହିସାବରେ କିଛି ରହିବା କଥା ନୁହଁ, ସେଇଟା ଏଠି ଗାଧୁଆ ଘର ରହିବା କଥା। ଏ ତୁ କଣ କାଖ ହେଇ ଖାଲି ବୁଲୁଛୁ? ଚାଲୁନୁ। କି ତୋର ବା ଜୀବନ ନାଁରେ ଦୁନିଆ କମ୍ପ୍ଲେନ ଥିଲା, କରୁନୁ ଯା। ତୁ କହୁନୁ ବାପାଲୁ କଣ କହୁନୁ? କହ ବାପା କହୁନୁ। ଏବେ ମାରନ୍ତୁ କହୁଛ। ଆମେ ସବୁ ବେମାରିଆ, କେହି ତେଲ ଜିନିଷ ଖାଇବୁନୁ। ଚିନିଟା ଖାଇବ, ଏଥିରେ ଚା এইটা করছে অসুবিধা সুবিধা হলে আপনার পুয়া আনলে তারপরে বউ যাই পড়ছে তোমার তো পুয়া না, সে তো আমার, ইয়ে তো আমার, ইয়ে তো আমার পুয়া, সে তো আমার পুয়া। আর সমুদি কিন্তু মোর পেনশন পয়সাটা বি মোর। তবে সমুদ্রে কি নেই তবে পয়সা বসলে জানাবো না, তবে সমুদ্রে দেখো সেটা বলছিলে ତମେ ଏରା ମନେ ନା ସମୁଦି କଣ ଠିକ କଥା ନା? ନା ନା ଆପଣ ଚାଲୁନାହାନ୍ତି ଆମ ସାଙ୍ଗରେ। ପଖାଳ ହେଇକି ଅଛି। ପଖାଳ ଖାଇବୁନି କି? କାହିଁ ଜୀବନ କାନ ତ ଧରିଲେନି? କାଲି ସକାଳୁ ପଖାଳ ଖାଇବୁ, ଆମେ ପଖାଳ ଦବା। ବାପା ମାର ଯିବନି। କଣ ଭାଇ? ବାପା ମାର ଯିବନି। ପଖାଳ ଖାଇବେ ଖାଇବାକୁ ଦେବେ, ବାଟକୁ ଭୋକ କଲା ଖାଇବାକୁ କଣ ପାଇଁ ମାରିବେ କହୁନ? କାହିଁକି ମାରିବେ କହୁନୁ? ଜୀବନକୁ ମାରନ୍ତୁ। ପଢିଛି ବୁଲ ଚାରିଦିନ ପୁଅ କଣ ପାଇଁ ମାରିବେ କହୁନ? ବଢିଆ ଡାକୁଛି ବାପା ମାରେ, ଆମ ବୋଉର ବାପା ମା ବାପା ମତେ କହୁଛନ୍ତି ତୁ
ଜ୍ୱର ଶ୍ୱଶୁରଙ୍କୁ ଜ୍ୱର ଜୀବନ କାନ ମୋଡ଼ିବେ କଲ୍ୟାଣ କର ତମେ ତ ବେଶୀ ଖୁସି ଆଉ ମୋର ଭାଗ୍ୟ ଜୋର ଆସନ୍ତୁ ଆସନ୍ତୁ ସମୁଦ୍ର ଖାଆନ୍ତୁ ଏକା ଆସନ୍ତୁ ଆସନ୍ତୁ এই সমুদ্র ডাকছন্তি ଡ୍ରେସ୍ କପଡ଼ା ଆଣିଛି କରିକି ପିନ୍ଧିବେ ଡ୍ରେସ୍ ପଛରେ ମୋତେ ଫଟୋ ଉଠେଇ ପଠେଇବ ଆମ ମାଆକୁ ଶାଢ଼ୀ ପିନ୍ଧିକି ମୋତେ ଫଟୋ ଉଠେଇ ପଠେଇବ ଏବେ ପିନ୍ଧିବେ କି ହଁ ନା ଏବେ ଆମେ ଆସିବୁନି ହଁ ବାପା ସାଇକେଲ କେତେ ଟଙ୍କା ପଡିଲା? କେତେ ନେଇଥିଲା ଏଟା ସାଇକେଲ ଆଗରୁ 1700 ଫୁଲ କୁଟୁରୀ ମଠ କଣ ବାପାଙ୍କ ମାନେ ମୋ ଜେଜେଙ୍କ ନାଁ ହେଲା ଫୁଲ ଓହୋ ତେଣୁ ଘର ନାଁ ହେଲା ଫୁଲ କୁଟୀର ଓହୋ ମଠ ନୂଆ ଗାଁ ହେଲା ଗାଁ ଏଇଟା ଦେଇଦେବି সেটা বিএস হরকুলেস চলো ଯିବା ଏବେ ଚାଲ এটা କଣ ସଜଡ଼ା ହବ ଆଲୋନି ବର୍ଷାରେ ଓଦା ହଉନି ତ କଣ ଆଣୁଛୁ ପୁଣି ନେଇକି ଯାଉଛୁ କଣ କୋଉଠି ନା ଏଇଟା ହେଠି ଥିଲା ରଖିଆ ଥିଲା ଯା କରିଦେ ସେ କଥା ସେ ପକ କରିଦେ ହଁ ସେଇଠି କରିଦେ 10ଟା ବେଳେ ଯାଇକି ଖାଇବେ ରୁଟି ତରକାରୀ ପକାଇ ହୁଏ ଖାଲି ରୁଟି ହବ ହଁ ରାତିରେ ଆଉ ଇଚ୍ଛା ହବ ନା କରିବା ପାଇଁ କେତେ କରିବେ ଅଧଘଣ୍ଟେ ଲାଗୁଥିବ ଆଜି ମଟର ତରକାରୀ ନା ନା ଆପଣ ସାଙ୍ଗରେ ଆସନ୍ତୁ ଖାଲି ନବନି ହଉଛ ସେ ଡାକିକି ନେଇଗଲେ କଣ ଗୋଟେ କଥା ହଉଛନ୍ତି ସିକ୍ରେଟ କଥା ହଉଛନ୍ତି ଆମେ ଶୀଘ୍ର କମି ଯାଇଛି ନା ଆଗରୁ ଫୁଲି ଥିଲା ଆଲୋନି ଏବେ ଚାଲିଯିବା ଏଇଠି ରହିବୁ ଫଳ ଖାଇବନି ଖଟା ଖାଇବନି ଆଚ୍ଛା ଅଣ୍ଡା ଖାଇବନି କ୍ଷୀର କଣ ଖାଇବୁ ଖାଇବୁ ଟମାଟୋ ଖାଇବାକୁ ମନା କରିଛି ନା ବାସ୍ ମତେ ବି ଟମାଟୋ ଖାଇବାକୁ ମନା କରିଛି ମୁଁ ଖାଇଦଉଛି କଣ ଖାଇବା ମନ ଟମାଟୋ ଖାଇବନି ଫୁଲକୋବି ଖାଇବନି ବନ୍ଧାକୋବି ଖାଇବନି କଣ ସେଟା ବ୍ରୋକୋଲି ଖାଇବନି କିଛି ଖାଇବନି ଆଜି ମଲେ କାଲିକି 2 ଦିନ ନ ଖାଇକି ବସିବି ନା ନା ମୋର ବ୍ଲଡ ଇନଫେକ୍ସନ ଅଛି ବୋଲି ମନା ବେଶୀ ଆମେ କେତେବେଳେ ମନ ହେଲେ ଟିକେ ଆଣୁ ଆଣି କରୁ ଆଉ ସମୁଦ୍ର କେବେ ଯିବେ କୁହନ୍ତୁ କାହିଁ ତୁ ଆଜି ଏଠି ରହିବୁ ତୁ ବା ରହିବୁ କାହିଁ ତୁ ବା ରହିବୁ ତାକୁ ହିଁ ଡାକୁଛୁ ଭାଉଜ
कुछ ମୁଁ ବା ଦେଇଛି ତା ନା ଭାଉଜ ସେ ଜାଣିନି ଭାଉଜ ମାନେ କଣ ଆଉ କିଏ ଡାକୁନା ଆଉ ତାକୁ ବି ଆଗରୁ ଡାକୁଥିଲା ଚଗଲା ତାର କଣ ହଠାତ୍ ଭାଇ ଡାକିଲା ଏଇ ଚଗୁଲି ଡାକେ ଭାଇ ଡାକିକି ଡାକିଲା ଜୀବନକୁ ତ ଚଗୁଲିକି ହବନି ଆଉ ଛାଡ କେତେ ଗାଳି ଖାଇଲାଣି ତା ବଡ ବାପା ଦୁନିଆ ଗାଳି ଦଉଛନ୍ତି ଦୁନିଆ ଇଏ କରୁଛନ୍ତି କାହିଁ ଶୁଣିବ ତା ଦୁଃଖ ଯାଉନି ବର୍ଷାରେ ଆସନ୍ତୁ ଏବେ ରୋଷେଇ କରିବେ ଆପଣ ରୋଷେଇ କରିବି ତ ଅଛି ଅଟା ଗୁଳା ଅଛି ଡାଲ ଭାତ ଘରେ ଆହୁରି ଅଛି ବଡ ଦିଟା ନେଇଗଲ ମା ଖାଇନା ନା ଆଉ ଖାଇ ହବନି ଖାଇ ବଡ ଆମେ ନାଇଁ ମା ଖାଇନାହାନ୍ତି ମା ଖାଇନାହାନ୍ତି ନା ନା ମୁଁ ସଫିସିଏଣ୍ଟ ଖାଇଛି ଦଉଛନ୍ତି ଇଏ କରି ନିଜେ ତ ଖାଇ ଧନ ଚାଲ ଆମେ ଯିବା ଏବେ ବାଏ କହିଦେ ଆଲୋନି ଆଲୋନି ବାଏ କହିଦେ ଆଲୋନି ବାଏ କହ Bye bye friend. I love you. Good night. Bye bye Tata. Bongo. ହେଇ କହ ଜରା ସବୁ ଜାଣିଛି Bongo. ଇ ଚାକରି କରୁଛି ଆଉ ଜମା କହିଲା ଦେଖି ଆଉ ଜମା କହିବି ତ ଲବଙ୍ଗ ଲବଙ୍ଗ ତୁ କହିବୁନି ତନୁ ଲବଙ୍ଗ କହିବୁନି ମୋ ଶାଶୁ କିଏ ଶ୍ୱଶୁର କିଏ କିଛି କହିବୁନି आज मम्मी बंची वाला जाऊ ମୁଁ ଭୁଲରେ ମୋ ଫୋନ କରି ଭାବି ସମୁଦ୍ର ଫୋନ ଧରିଦେଇଥିଲି ସିଏ କହିଲା କହିଲା ମମି ବାପାଙ୍କ ଫୋନ ଏଇ ଫୋନରେ ରଖିଛି ସେ ଫୋନରେ ଯାଇଛି ଚା ଦେଖ ମତେ କହିଲା ନାଚିଥିଲା